ଶୁଭ ସକାଳ ପିଲାମାନେ। ଭଟଲି ବ୍ଲକ ଶିକ୍ଷା ସେତୁ କାର୍ଯ୍ୟକ୍ରମକୁ ତୁମ୍ଭମାନଙ୍କୁ ସ୍ୱାଗତ। ଆଜି ଆମେ ଘଣ୍ଟା ଦେଖି ସମୟ ଜାଣିବା ପ୍ରସଙ୍ଗଟିକୁ ଆଲୋଚନା କରିବା ସହିତ 185 ପୃଷ୍ଠାରେ ଥିବା ଅଭ୍ୟାସ କାର୍ଯ୍ୟର 1 ନମ୍ବରର ଉତ୍ତର ଆଲୋଚନା କରିବା। ବର୍ତ୍ତମାନ ତୁମେ ତୁମ ଗଣିତ କୁହୁକ ବହିର 184 ପୃଷ୍ଠା ବାହାର କର। ଆମେ ଜାଣିଛୁ, ଡିଜିଟାଲ ଘଣ୍ଟା ବ୍ୟତୀତ ଅନ୍ୟ ଘଣ୍ଟାଗୁଡ଼ିକରେ ଘଣ୍ଟା କଣ୍ଟା ଓ ମିନିଟ୍ କଣ୍ଟା ଥାଏ। ଆଉ କେତେକ ଘଣ୍ଟାରେ ଏ ଦୁଇଟି କଣ୍ଟା ସହିତ ସେକେଣ୍ଡ କଣ୍ଟାଟି ମଧ୍ୟ ଥାଏ। ଆସ ଜାଣିବା, ତୁମ ବହିର ଏହି ପ୍ରଥମ ଚିତ୍ରରେ ସମୟ କେତେ ହୋଇଛି? ବହିର ଚିତ୍ର ସହ ସମାନ ହୋଇଥିବା ଏହି ଚିତ୍ରଟିକୁ ଦେଖ। ଏହି ଛୋଟ କଣ୍ଟାଟି ହେଲା ଘଣ୍ଟା କଣ୍ଟା ଓ ଏହି ବଡ଼ କଣ୍ଟାଟି ହେଲା ମିନିଟ୍ କଣ୍ଟା। ଘଣ୍ଟା କଣ୍ଟାଟି 9 ଓ 10 ମଧ୍ୟରେ ଅଛି ଓ ମିନିଟ୍ କଣ୍ଟାଟି ଠିକ୍ 2 ଉପରେ ଅଛି। ମିନିଟ୍ କଣ୍ଟା ଗୋଟିଏ ସଂଖ୍ୟାଠାରୁ ତା'ର ଠିକ୍ ପରବର୍ତ୍ତୀ ସଂଖ୍ୟାକୁ ଗଲାବେଳେ ଏହା 1, 2, 3, 4, 5 ଏହିପରି ପାଞ୍ଚଟି ଛୋଟ ଘର ଅତିକ୍ରମ କରେ। ଗୋଟିଏ ଛୋଟ ଘର ଅତିକ୍ରମ କରିବା ପାଇଁ 1 ମିନିଟ୍ ସମୟ ନିଏ। ମିନିଟ୍ କଣ୍ଟାଟି 12ରୁ 2 ପର୍ଯ୍ୟନ୍ତ ଯିବା ସମୟରେ ଏହା 10ଟି ଛୋଟ ଘର ଦେଇ ଗତି କରେ ଓ 10 ମିନିଟ୍ ସମୟ ନେଇଥାଏ। ତେଣୁ ଏହି ଚିତ୍ରରେ 9 ଘଣ୍ଟା 10 ମିନିଟ୍ ହୋଇଛି। ବର୍ତ୍ତମାନ ବହିର ଦ୍ୱିତୀୟ ଚିତ୍ରର ସମୟ ଜାଣିବା ପାଇଁ ଏହି ଚିତ୍ର ସହ ସମାନ ହୋଇଥିବା ଏହି ଚିତ୍ରଟିକୁ ଦେଖ। ଏଠାରେ ଘଣ୍ଟା କଣ୍ଟାଟି 9 ଓ 10 ମଧ୍ୟରେ ଅଛି ଏବଂ ମିନିଟ୍ କଣ୍ଟାଟି ଠିକ୍ 4 ଉପରେ ଅଛି। ତେବେ ମିନିଟ୍ କଣ୍ଟାଟି 12ଠାରୁ 20ଟି ଛୋଟ ଘର ପର୍ଯ୍ୟନ୍ତ ଯାଇଛି। ତେଣୁ ସମୟ ହେବ 9 ଘଣ୍ଟା 20 ମିନିଟ୍। ଏବେ ଆମେ 185 ପୃଷ୍ଠାର ଅଭ୍ୟାସ କାର୍ଯ୍ୟର ନମ୍ବର 1 ଆଲୋଚନା କରିବା। ପ୍ରଶ୍ନଟି ହେଲା, ତିନି ଜଣ ସାଙ୍ଗ ପାର୍ଶ୍ୱରେ ଥିବା ଘଣ୍ଟା ଚିତ୍ରରୁ ସମୟ କହିଲେ। ଯିଏ ସମୟ ଠିକ୍ କହିଛି, ସେହି ଘରେ ଠିକ୍ ଚିହ୍ନ ଦିଅ। ସାଙ୍ଗ ତିନି ଜଣଙ୍କର ନାମ ହେଲା ରଘୁ, ଲୁନା ଓ ସୀତା। ପ୍ରଥମ ଚିତ୍ରକୁ ଦେଖ। ରଘୁ କହିଲା 12ଟା 3 ମିନିଟ୍, ଲୁନା କହିଲା 12ଟା 15 ମିନିଟ୍ ଓ ସୀତା କହିଲା 3ଟା 12 ମିନିଟ୍। ଏହି ତିନି ଉତ୍ତର ମଧ୍ୟରୁ ଲୁନା କହିଥିବା 12ଟା 15 ମିନିଟ୍ ଉତ୍ତରଟି ଠିକ୍। ତେଣୁ ଆମେ 12ଟା 15 ମିନିଟ୍ରେ ଠିକ୍ ଚିହ୍ନ ଦେବା। ଦ୍ୱିତୀୟ ଚିତ୍ରକୁ ଦେଖି ରଘୁ କହିଲା 7ଟା 25 ମିନିଟ୍, ଲୁନା କହିଲା 5ଟା 7 ମିନିଟ୍ ଓ ସୀତା କହିଲା 7ଟା 35 ମିନିଟ୍। ତିନୋଟି ଯାକ ଉତ୍ତର ମଧ୍ୟରୁ ସୀତା କହିଥିବା 7ଟା 35 ମିନିଟ୍ ଉତ୍ତରଟି ଠିକ୍। ତେଣୁ ଆମେ 7ଟା 35 ମିନିଟ୍ରେ ଠିକ୍ ଚିହ୍ନ ଦେବା। ତୃତୀୟ ଚିତ୍ରକୁ ଦେଖି ରଘୁ କହିଲା 3ଟା 35 ମିନିଟ୍, ଲୁନା କହିଲା 7ଟା 3 ମିନିଟ୍ ଓ ସୀତା କହିଲା 7ଟା 15 ମିନିଟ୍। ଏଥିମଧ୍ୟରୁ ସୀତା କହିଥିବା 7ଟା 15 ମିନିଟ୍ ସମୟଟି ଠିକ୍। ତେଣୁ ଆମେ 7ଟା 15 ମିନିଟ୍ରେ ଠିକ୍ ଚିହ୍ନ ଦେବା। ଆଜିର ପ୍ରସଙ୍ଗଟି ଏଇଠି ସମାପ୍ତ ହେଲା। ତଳେ କେତେଗୁଡ଼ିଏ ପ୍ରଶ୍ନ ଦିଆଯାଇଛି, ସେଗୁଡ଼ିକର ଉତ୍ତର ତୁମ ଗଣିତ ଖାତାରେ କର। ଧନ୍ୟବାଦ।